ଆଜ୍ଞା ନମସ୍କାର। ପୁଣି ଏକ ନୂଆ କାହାଣୀ, ନିହାତି ସତ ଘଟଣାଟିଏ ଶୁଣିବେ ନିଶ୍ଚୟ। ଚାରି ପାଞ୍ଚଟି ବ୍ୟବସାୟରେ ବିଫଳ ହେଲା ପରେ ଏଇ ଶେଷ ଥର ଲାଗି ବାପା ମା ତା ଉପରେ ବିଶ୍ୱାସ କରିଥିଲେ। ଏକମାତ୍ର ପୁଅକୁ ଶେଷ ଥର ପାଇଁ 5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଏଇଥରଟା ତୁ ବିଜନେସ୍ ଠିଆ କର, ତୁ ଯାହା ଚାହୁଁଛୁ ବେପାର କର, କିନ୍ତୁ ସଫଳ ହେଇକି ଦେଖା। ପୁଅ କିନ୍ତୁ ଭୟଭ୍ରାନ୍ତି ଭିତରେ ସେ 5 ଲକ୍ଷ ଟଙ୍କା ଧରିଥିଲା ଏବଂ ଗୋଟେ ଛୋଟିଆ ବିଜନେସ୍ଟିଏ ବଜାର ଉପରେ ଆରମ୍ଭ କରିଥିଲା। ଛୋଟ ଲୁଗା ଦୋକାନଟିଏ କରିଥିଲା। ଲୁହ ଲହୁ ଢାଳି ସେ ଦୋକାନଟିକୁ ସେ ସଜେଇଥିଲା, ଗଢ଼ିଥିଲା, ତୋଳିଥିଲା, ନୂଆ ବୋହୂଟେ ପରି ସଜେଇଥିଲା। ପ୍ରଥମେ ପ୍ରଥମେ ତା'ର ବିଜନେସ୍ ସେମିତି କିଛି ଭଲ ଚାଲିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ କିଛି ଅର୍ଥ ଉପାର୍ଜନ କରିବାକୁ ଲାଗିଲା। ଧୀରେ ଧୀରେ ସେ ସେଇ ବାଟକୁ ଫେରିଆସିଲା ଯେଉଁ ବାଟରେ କିଛି ଗୋଟେ କରି ଦେଖେଇ ହେବ। ମନେ ମନେ ଭାବି ନେଇଥିଲା ଏଇ ବିଜନେସ୍ଟା ଷ୍ଟାଣ୍ଡ କରିବ, ଏଇ ବିଜନେସ୍ରୁ 2 ପଇସା ସେ ଭଲ ଉପାର୍ଜନ କରିବ ଏବଂ ପରବର୍ତ୍ତୀ ସମୟରେ ଏ ବିଜନେସ୍କୁ ବଢ଼େଇ ଆଉ ଗୋଟିଏ ନୂଆ ଦୋକାନ ଖୋଲିବ। କିନ୍ତୁ ବିଧିର ବିଧାନ ଟିକେ ବିଚିତ୍ର ଥାଏ, କପାଳ ଲିଖନ ଟିକେ ଅଲଗା ଥାଏ। ସେମିତି କିଛି ତା ଭାଗ୍ୟରେ ଘଟିଲା ନାହିଁ। ଯେଉଁ ଲୁଗା ଦୋକାନଟିକୁ ସେ ନୂଆ ବୋହୂ ପରି ସଜେଇଥିଲା, ଯେଉଁ ଲୁଗା ଦୋକାନଟିକୁ ସେ ନିଜର ଲୁହ ଲହୁ ଦେଇ ସଜେଇଥିଲା, ଯେଉଁ ଲୁଗା ଦୋକାନ ଉପରେ ସେ ସମ୍ପୂର୍ଣ୍ଣ ଭରସା କରିଥିଲା, ବିଶ୍ୱାସ କରିଥିଲା, ସେଇଥିରେ ଚଳିବ ବୋଲି ଆଶା ପୋଷଣ କରିଥିଲା, ସେ ଲୁଗା ଦୋକାନଟି ଗତକାଲି ନିଆଁ ଲାଗିଗଲା। ସବୁ ଧ୍ୱଂସ ହେଇଗଲା, ସବୁ ପାଉଁଶ ହେଇଗଲା। ଲୁଗା ଦୋକାନଟି ଜଳିଗଲା ପରେ ସେ ଲୁଗାର ପାଉଁଶ ଭିତରେ ତା'ର ଭବିଷ୍ୟତଟା ସବୁଦିନ ପାଇଁ ଶୋଇଯାଇଥିଲା, ତା'ର ଆଶାଟା ସବୁଦିନ ପାଇଁ ମରିଯାଇଥିଲା, ସେ ପୁରା ନିଶ୍ଚିହ୍ନ ହୋଇଯାଇଥିଲା। ଆଉ ମୁହଁ ଦେଖେଇ କିଛି କହିବା ପାଇଁ ବାପା ମାଆଙ୍କ ଆଗରେ ତା'ର କିଛି ସାହସ ନଥିଲା, ତା'ର ଭରସା ନଥିଲା, ତା'ର ଧୈର୍ଯ୍ୟ ନଥିଲା। ବର୍ତ୍ତମାନ ତା'ର ଭବିଷ୍ୟତ ଅନ୍ଧାର ହୋଇଯାଇଥିଲା। ପାଉଁଶର କାଳିମା ଭଳି ତା'ର ଭବିଷ୍ୟତ ବି ସେମିତି ଅନ୍ଧାର କଳା ହୋଇଯାଇଥିଲା। ଏବେ ସେ କରିବ ବା କ'ଣ? ମୁଁ ଆଜି ଆସୁଥିଲା ବେଳେ ସେ ଦୋକାନରୁ ଏବେ ବି ଧୂଆଁ ଧିକ୍ ଧିକ୍ ହେଇ ବାହାରୁଥିଲା। ଧୂଆଁର ଗନ୍ଧରେ ବାରି ହେଇ ପଡ଼ୁଥିଲା ଗୋଟିଏ ନିରୀହ ମଣିଷର ଭବିଷ୍ୟତର କାହାଣୀ। ସେଇ ଧୂଆଁରେ ଲେଖି ହେଇଯାଉଥିଲା ଗୋଟେ ନିରୀହ ମଣିଷର କୋହର କାହାଣୀ।